ଭିଜିଲାନ୍ସ ଦଳରେ ଜିଆରଏସ୍ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ଗ୍ରାମ ପଞ୍ଚାୟତର ଜିଆରଏସ୍ଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କଳାରାହାଙ୍ଗ ଅଫିସ, ପୈତୃକ ଘର, ମାଉସୀମା ମନ୍ଦିର ପାଖରେ ଥିବା ତିନି ମହଲା କୋଠା, ରଘୁନାଥପୁରରେ ଦୁଇ ତାଲା କୋଠା ସମେତ ରଘୁନାଥପୁରର ଏକ ପ୍ଲଟରେ ମଧ୍ୟ ଚଢ଼ାଉ କରାଯାଇଛି। ଏହି ରେଡ୍ରେ ସାମିଲ ଅଛନ୍ତି ତିନି ଜଣ ଡିଏସ୍ପି ଓ ଦଶ ଜଣ ଇନ୍ସପେକ୍ଟର। ତ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଭିଜିଲାନ୍ସ ଦଳରେ ଜିଆରଏସ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଭୁବନେଶ୍ୱର ପ୍ରତିନିଧି ସନ୍ତୋଷ ଜେନା ରହିଛନ୍ତି। ସନ୍ତୋଷ, କ'ଣ ଅଧିକ ଅପଡେଟ୍ ଆସୁଛି? ବର୍ତ୍ତମାନ କେତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିସାରିଲାଣି ଏବଂ କେମିତି ବାବୁ ଜଣଙ୍କ ଫସିଲେ କିଛି ଅପଡେଟ୍ ଆସୁଛି କି? ଦେଖନ୍ତୁ, ନିଶ୍ଚିତ ଭାବେ କମଳାକାନ୍ତ, ଯେଉଁଭଳି ଭାବରେ ପଞ୍ଚାୟତର ଦୁର୍ନୀତିରେ ଜିଆରଏସ୍ ମାନଙ୍କର ଭୂମିକା ରହୁଛି ଏବଂ ଜିଆରଏସ୍ ମାନେ କୋଟି କୋଟି ଟଙ୍କା କମାଉଛନ୍ତି, ପ୍ରତ୍ୟେକ ସରକାରୀ କାର୍ଯ୍ୟରେ ସେମାନଙ୍କୁ ଲାଞ୍ଚ ଦେବାକୁ ପଡ଼ିଥାଏ। ଠିକ୍ ସମାନ ଢଙ୍ଗରେ ବର୍ତ୍ତମାନ ସମୟରେ ଯୋଉ କଳାରାହାଙ୍ଗ ପଞ୍ଚାୟତର ଜିଆରଏସ୍ ଅଛନ୍ତି ତାଙ୍କ ଉପରେ ଅଭିଯୋଗ ଆସିଛି ଏବଂ ବିଶେଷ ଭାବରେ ବାବୁଲି ଚରଣ ବଢିଆରୀ ଅନେକ ସମୟରେ ସରକାରୀ କାର୍ଯ୍ୟ ପାଇଁ ଲାଞ୍ଚ ନେଉଥିଲେ ଏବଂ ଅନେକ ଦିନ ଧରି ସେ କଳାରାହାଙ୍ଗ ପଞ୍ଚାୟତରେ ଦୁର୍ନୀତିଗ୍ରସ୍ତ କଣ୍ଟ୍ରାକ୍ଟର, ଦୁର୍ନୀତିଗ୍ରସ୍ତ କିଛି ଲୋକଙ୍କ ସହିତ ସେ ସାମିଲ ହେଉଥିଲେ ଏବଂ ତାଙ୍କ ସହିତ ମିଶି ଅନେକ ଗୁଡ଼ିଏ ଟଙ୍କା ରୋଜଗାର କରିଛନ୍ତି ବୋଲି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ତାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆସିବା ପରେ ପୁରା ସ୍କାନରରେ ଭିଜିଲାନ୍ସ ତାଙ୍କୁ ନେଇଥିଲା ଏବଂ ଆଜି ପାଖାପାଖି 4-6 ସ୍ଥାନରେ ଏକାକାଳୀନ ଭିଜିଲାନ୍ସ ରେଡ୍ କରିଛି। ତା ସହିତ ତାଙ୍କର ଅଫିସ, ତାଙ୍କର ପୈତୃକ ଘର, ତାଙ୍କ ମାଉସୀମା ମନ୍ଦିର ପାଖରେ ଥିବା ପାଖାପାଖି ସେଠି ତିନି ମହଲା ଗୋଟିଏ କୋଠା ଅଛି, ତା ସହିତ ରଘୁନାଥପୁରରେ ତାଙ୍କର କୋଠା ଏବଂ ଆଉ ଗୋଟିଏ ପ୍ଲଟ ମଧ୍ୟ ସେ ତାଙ୍କ ନାଁ ରଖିଛନ୍ତି। ଏ ପ୍ଲଟରେ ମଧ୍ୟ ବିଲ୍ଡିଂ ଅଛି ଯୋଉଥିରେ କିଛି କେହି ରହୁଥିବା ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ମିଳିଛି। ସମସ୍ତ ଜାଗାରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ବିଶେଷ ଭାବରେ ଏଯାବତ୍ କୌଣସି ପ୍ରକାର ସ୍ପଷ୍ଟ ହେଇନି ଯେ କେତେ ଟଙ୍କାର ଅସ୍ଥାବର ସମ୍ପତ୍ତିର ସେ ମାଲିକ ଏବଂ ଯେତିକି ପ୍ଲଟ ଘର ଏଇ ଜିନିଷ ଦେଖିଲେ ପାଖାପାଖି 2 କୋଟିରୁ 100 ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଅଛି ବୋଲି ବର୍ତ୍ତମାନ ସମୟରେ ଜଣାପଡୁଛି। ତେବେ ଏଇ 2 କୋଟି ଟଙ୍କାରୁ ଉର୍ଦ୍ଧ ସମ୍ପତ୍ତି ତାଙ୍କର ପରିବାର ପୈତୃକ ସମ୍ପତ୍ତି ତା ଚାକିରି କରିବା ପରେ ସେ ସବୁ ଜାଗା କିଣିଛନ୍ତି, ଘର କରିଛନ୍ତି, ଏ କଥାକୁ ବର୍ତ୍ତମାନ ମଧ୍ୟ ସାବମିଟ୍ କରାଯାଉଛି। ଅନେକ ସ୍ଥାନରୁ ଅନେକ ଗୁଡ଼ିଏ ଜମିର ଡକ୍ୟୁମେଣ୍ଟ, ତା ସହିତ କିଛି ଟଙ୍କା ସୁନା ଗହଣା ମିଳୁଛି ବୋଲି କୁହାଯାଉଛି ଏବଂ ଯେହେତୁ ଏ ବର୍ଷ ପର୍ଯ୍ୟନ୍ତ ସବୁ ହିସାବ ହେଇନି, ଭିଜିଲାନ୍ସ ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦେଇନି, ଆଗକୁ ଏ ସମ୍ପର୍କିତ ସୂଚନା ଆସିଲେ ଜଣାପଡ଼ିବ ଯେ ବାବୁଲି ପ୍ରଧାନ କେତେ ଟଙ୍କାର ମାଲିକ ଏବଂ କେତେ ଟଙ୍କାର ସେ ସ୍ଥାବର ସମ୍ପତ୍ତିର ସେ ଓନର ଅଟନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତିରେ ଠୁଳ ତାଙ୍କ ନାଁରେ କଣ ଅଭିଯୋଗ ଅନୁସାରେ ସତ୍ୟତା କେତେ ଏବଂ ତାଙ୍କ ରୋଜଗାର ଆୟ ଅନୁସାରେ ବ୍ୟୟର ପରିମାଣ କେତେ ଅଛି। ନିହାତି, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ରହିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।